ବରକୁ ନିର୍ଧୁମ ଛେଚିଲେ କନ୍ୟାଘର ଲୋକେ। ରିସେପ୍ସନ ଚାଲିଥିଲା, ବରକନ୍ୟା ମଧ୍ୟ ଚେୟାରରେ ବସିଥିଲେ। ବାସ୍ ଏହି ସମୟରେ କେହି ଜଣେ ବରକୁ ନିର୍ମମ ମାଡ଼ ମାରିଥିବା ଜଣାପଡ଼ିଛି। ଯାହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାର ଲାଗିଛି। ବରକୁ ପ୍ରବଳ ମାଡ଼ ହୋଇଥିବା ବେଳେ ସେ ମଧ୍ୟ ରାଗିଯାଇ ମାରିଥିବା ଦେଖିବାକୁ ମିଳିଛି। ମଜାମସ୍ତିରୁ ମାଡ଼ପିଟ ପର୍ଯ୍ୟନ୍ତ ଚାଲିଗଲେ ବରଘର ଏବଂ କନ୍ୟାଘର ଲୋକେ। ପ୍ରକୃତରେ ଏହି ଭିଡ଼ିଓଟି କେଉଁଠିକାର ଏବଂ କାହିଁକି ଏପରି ମାଡ଼ପିଟ ହେଲେ ତାହା ଜଣାପଡ଼ି ନାହିଁ, କିନ୍ତୁ ଏହି ଭିଡ଼ିଓକୁ ଦେଖିଲେ ସାମାନ୍ୟ କଥାରୁ ଏତେ ବଡ଼ କାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ବର ମାଡ଼ ଖାଇବା ଏହା ନୂଆ ଭିଡ଼ିଓ ନୁହେଁ ସତ। ସୋସିଆଲ ମିଡ଼ିଆରେ ଏପରି ଅନେକ ଭିଡ଼ିଓ ଆଗରୁ ଦେଖିଥିବେ, ଆଉ ଏହି ଭିଡ଼ିଓଟି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବର ଏବଂ କନ୍ୟା ରିସେପ୍ସନ ପାର୍ଟିରେ ବସିଛନ୍ତି। ଏହି ସମୟରେ ବର ଗାଲକୁ ଧରି ଜଣେ ବ୍ୟକ୍ତି ଗେଲ କରୁଥିଲା। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏପରି କରିବା ଦ୍ୱାରା ବର ଜଣକ ରାଗିଯାଇ ପ୍ରଥମେ ସେହି ବ୍ୟକ୍ତିକୁ ମାଡ଼ ମାରିଥିଲେ। ପରେ ଅନ୍ୟ ବ୍ୟକ୍ତି ଜଣକ ମଦ୍ୟପ ବରକୁ ଖୁବ୍ ପିଟିଥିଲେ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନେ ଆସିଗଲେ ଆଉ ଉଭୟଙ୍କୁ ବୁଝାଇଥିଲେ। ତେବେ ସିଏ ଯାହା ହଉ, ହସ ମଜାକ ଭାରି ପଡ଼ିଗଲା ଏଇଠି। ବରକୁ ନିର୍ଧୁମ ଛେଚିଲେ କନ୍ୟାଘର ଲୋକେ। ରିସେପ୍ସନ ଚାଲିଥିଲା, ବରକନ୍ୟା ମଧ୍ୟ ଚେୟାରରେ ବସିଥିଲେ। ବାସ୍ ଏହି ସମୟରେ କେହି ଜଣେ ବରକୁ ନିର୍ମମ ମାଡ଼ ମାରିଥିବା ଜଣାପଡ଼ିଛି। ଯାହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାର ଲାଗିଛି। ବରକୁ ପ୍ରବଳ ମାଡ଼ ହୋଇଥିବା ବେଳେ ସେ ମଧ୍ୟ ରାଗିଯାଇ ମାରିଥିବା ଦେଖିବାକୁ ମିଳିଛି। ମଜାମସ୍ତିରୁ ମାଡ଼ପିଟ ପର୍ଯ୍ୟନ୍ତ ଚାଲିଗଲେ ବରଘର ଏବଂ କନ୍ୟାଘର ଲୋକେ। ପ୍ରକୃତରେ ଏହି ଭିଡ଼ିଓଟି କେଉଁଠିକାର ଏବଂ କାହିଁକି ଏପରି ମାଡ଼ପିଟ ହେଲେ ତାହା ଜଣାପଡ଼ି ନାହିଁ, କିନ୍ତୁ ଏହି ଭିଡ଼ିଓକୁ ଦେଖିଲେ ସାମାନ୍ୟ କଥାରୁ ଏତେ ବଡ଼ କାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ବର ମାଡ଼ ଖାଇବା ଏହା ନୂଆ ଭିଡ଼ିଓ ନୁହେଁ ସତ। ସୋସିଆଲ ମିଡ଼ିଆରେ ଏପରି ଅନେକ ଭିଡ଼ିଓ ଆଗରୁ ଦେଖିଥିବେ, ଆଉ ଏହି ଭିଡ଼ିଓଟି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବର ଏବଂ କନ୍ୟା ରିସେପ୍ସନ ପାର୍ଟିରେ ବସିଛନ୍ତି। ଏହି ସମୟରେ ବର ଗାଲକୁ ଧରି ଜଣେ ବ୍ୟକ୍ତି ଗେଲ କରୁଥିଲା। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏପରି କରିବା ଦ୍ୱାରା ବର ଜଣକ ରାଗିଯାଇ ପ୍ରଥମେ ସେହି ବ୍ୟକ୍ତିକୁ ମାଡ଼ ମାରିଥିଲେ। ପରେ ଅନ୍ୟ ବ୍ୟକ୍ତି ଜଣକ ମଦ୍ୟପ ବରକୁ ଖୁବ୍ ପିଟିଥିଲେ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନେ ଆସିଗଲେ ଆଉ ଉଭୟଙ୍କୁ ବୁଝାଇଥିଲେ। ତେବେ ସିଏ ଯାହା ହଉ, ହସ ମଜାକ ଭାରି ପଡ଼ିଗଲା ଏଇଠି। ରିପୋର୍ଟ ଫର୍ଗସ ନ୍ୟୁଜ୍।